জাগারনট। জুলে রাপর পরে চর্চারে আউ দুই ওড়িয়া রাপর, মুহ খোলু খোলু পাহুছি ওড়িয়া সাহিত্য। সম্পূর্ণ ওড়িয়া ভাষা কোষকু নেই রাপ তৈরি করেছেন, যাকে এবে ইউটিউবরে হইচই সৃষ্টি করেছে। সে হচ্ছেন ভুবনেশ্বর অভিনব সে এবং তাঙ্ক বন্ধু তন্ময় সাহু। ওড়িয়া ভাষাকু নেই সেমানঙ্ক দ্বারা প্রস্তুত রাপ লোকঙ্ক মন জিতিবার লাগিছে। ଯେତେବେଳେ ଛୋଟ ଥିଲି ମୋ ଅଜା ମୋ ଜେଜେ ଏମାନେ ମୋତେ ବହୁତ କାହାଣୀ ଶୁଣାନ୍ତି, ଯେମିତି ନର୍ମାଲ ଘରେ ଶୁଣାନ୍ତି। ତ ସେମାନେ ମୋତେ ଧର୍ମାଶୋକ କେମିତି ହେଲେ, ଚଣ୍ଡାଶୋକ ଟ୍ରାନ୍ସଫର୍ମେସନଟା ତାଙ୍କର, ତାପରେ ଧର୍ମପଦଙ୍କ କାହାଣୀ, ମଧୁବାବୁଙ୍କ କାହାଣୀ, ସେଇସବୁ ମୋତେ ବହୁତ ଆଲୋଡ଼ିତ କରୁଥିଲା। ଏବଂ ଯେତେବେଳେ ମଧୁବାବୁଙ୍କର ଗୋଟେ ଶବ୍ଦ ମୋତେ ସେଇଟା ମାନେ ମୁଁ ମୋ ଜୀବନର ମୂଳ ମନ୍ତ୍ର ଭଳି ମୁଁ ଦେଖେ କି ଉଚ୍ଚ ହେବାର କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା, ତ ସେଇଟା ମୁଁ ମୋ ଜୀବନର ମୂଳ ମନ୍ତ୍ର ବୋଲି ଭାବେ। ମୋର ସବୁବେଳେ ଇଚ୍ଛା ଥାଏ କି ଇଚ୍ଛା ଥିଲା କି ମୁଁ ଯଦି କିଛି କରୁଛି ସେଇଟା ସବୁଠୁ ବେଷ୍ଟ ଆସିବା ଦରକାର। ତ ମୁଁ ସେଥିପାଇଁ କି ଚେଷ୍ଟା କରେ କି ଯେତେ ସମ୍ଭବ ହଉ ମୁଁ ଓଡ଼ିଆ ସାହିତ୍ୟକୁ ନେଇକି ରାପ୍ କରେ। ଏହି ରାପ୍ଟିକୁ ଅଭିନବ ଏବଂ ତନ୍ମୟ ଦୁଇ ଜଣ ମିଶି ଲେଖିବା ସହ ଅଭିନୟ ମଧ୍ୟ କରିଛନ୍ତି। ତାଙ୍କର ଶବ୍ଦ ପ୍ରହାରେ ହୋଇପାରେ ହତ୍ୟା ରାପ୍ଟି ୟୁଟ୍ୟୁବରେ ଅପଲୋଡ ହେବା ପରେ 20,000+ ଅଧିକ ଲୋକ ଦେଖିସାରିଲେଣି। ଏହି ଭିଡିଓଟି କରିବା ପାଇଁ ସେମାନଙ୍କୁ 15-20 ଦିନ ସମୟ ଲାଗିଥିଲା। ଖାଲି ତାଙ୍କର ଏହି ଗୋଟିଏ ଭିଡିଓ ନୁହେଁ, ବରଂ ସେ 3-4 ରାପ୍ ପ୍ରସ୍ତୁତ କରିଛନ୍ତି। ସେମାନଙ୍କର ମୂଳ ଲକ୍ଷ୍ୟ ଓଡ଼ିଆ ଭାଷାକୁ ଆଗକୁ ନେବା ବୋଲି କହିଛନ୍ତି ତନ୍ମୟ ସାହୁ। ତ ଆମ ଟ୍ରାକ୍ ନାଁ ହେଉଛି ଶବ୍ଦ ପ୍ରହାର, ୟୁଟ୍ୟୁବରେ ଅଛି, ଲୋକମାନଙ୍କୁ ବହୁତ ଭଲ ଲାଗୁଛି, ଆପଣ ବି ଯାଇକି ଦେଖନ୍ତୁ। ଆଉ ଟ୍ରାକ୍ଟି ବିଷୟରେ ଏତିକି କହିବି, ଆମକୁ ପାଖାପାଖି 15-20 ଦିନ ଲାଗିଥିଲା ଲେଖା, ସୁଟ୍ ଆଉ ରେକର୍ଡ଼ିଂ ସବୁକିଛି। ଆଉ ପର୍ସନାଲି ମୋ କଥା କହିବାକୁ ଗଲେ, ଆମର ମୁଁ ପାଖାପାଖି 4 ବର୍ଷ ହେଇଗଲାଣି ଲେଖାଲେଖି ଷ୍ଟାର୍ଟ କରୁଛି, ଆଉ ହିପ୍ହପ୍କୁ ବହୁତ ଫଲୋ କରେ। ତା'ପରେ ଅଲମୋଷ୍ଟ 2 ବର୍ଷ ତଳୁ ମୁଁ ଓଡ଼ିଆରେ ଲେଖିବା ଷ୍ଟାର୍ଟ କରିଛି, ଯେହେତୁ ଓଡ଼ିଆ ହେଉଛି ମୋର ମାତୃଭାଷା ଆଉ ସବୁଠୁ ଫ୍ଲୁଏଣ୍ଟଲି ମୁଁ ଯେଉଁ ଲାଙ୍ଗୁଏଜ୍ କହିପାରେ ସେଇଟା ହେଉଛି ଓଡ଼ିଆ। ତ ମୁଁ ସେଥିପାଇଁ ଓଡ଼ିଆ ପ୍ରିଫର୍ କଲି ଲେଖିବା, ଆଉ ଯାହା ଲୋକମାନଙ୍କୁ ବହୁତ ଭଲ ବି ଲାଗୁଛି ଲେଖା ଏବଂ ପ୍ରଦର୍ଶନ ଯାହା ବି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏତିକି ଶେଷରେ ଏତିକି କହିବି, ଧନ୍ୟବାଦ ଅଭିନବ ଭାଇଙ୍କୁ ଆଉ ଅର୍ବାନ୍ ଲୋଫର୍କୁ ମୋତେ ଏ ଟ୍ରାକ୍ଟି ଦେଇଥିବାରୁ। ତ ଆପଣମାନେ ଯାଇକି ଶୁଣନ୍ତୁ ୟୁଟ୍ୟୁବରେ ଶବ୍ଦ ପ୍ରହାର ଟ୍ରାକ୍ର ନା। ଦେଶରେ ଇଞ୍ଜିନିୟର ହୋଇଥିବା ବେଳେ ରାପ୍ ଦ୍ୱାରା ଓଡ଼ିଆ ଶବ୍ଦ ଏବଂ ଭାଷାକୋଷକୁ ଆଗେଇ ନେବାରେ ଚେଷ୍ଟିତ ଅଭିନବ ଏବଂ ତାଙ୍କ ବନ୍ଧୁମାନେ। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଦ ଅର୍ବ ଷ୍ଟଡି।